ক্লিক করো, ভিডিও করো, ভিডিও করো, ভিডিও হଉଛି ହଉଛି ନା? ହଁ ଭଲ ଲେଖା ହଉଛି। ହଁ ଦେଖ ଏଇ ମଝିକୁ ଉଠାଅ, ଏଇ ମଝିକୁ ଉଠାଅ। ହଉଛି ହଉଛି ଭଲ ଲାଗୁଛି ନା? ହଁ ଇଆଡ଼ୁ ଉଠାଅ, ଇଆଡ଼ୁ ମୋତେ ଉଠେଇବନି ହେଲା। ହଁ এইଟାକୁ ଉଠେଇଥାନ୍ତା ନା, ଏଇ ପୋଜିସନ୍ଟା। ଉଠାଅ, ଉଠୁଛି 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 ସତରେ? ସତରେ ଏଇଟା ଉଠାଅ, ଏଟା ଉଠୁଛି এই ପୋଜିସନ୍ଟା ଉଠୁଛି ତ? ହଁ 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 ଉଠୁଛି? ହଁ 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 ଉଠୁଛି? ହଁ ଭଲ ଲାଗୁଛି ନା? ହଁ ପାଣିଟା ପଡ଼ୁଛି ଆଉ ହଁ ପାଣିଟା ପଡ଼ୁଛି କହୁଛି ଉଠୁଛି? ହୁଁ ଏଇଟା ହଁ ଏଇଟା ହୁଁ ଏଇଠି ଏଇ ପୋଜିସନ୍ ଲାଗୁନି। ଏଇଟା ଉଠାଅ, ହୁଁ ଦେଉଛ? ହୁଁ କ୍ଲିକ୍ କର।